ସେ ସମୟର ସରକାର ଅସ୍ମିତାର ଶବ୍ଦଟା ଯାହା ବୁଝିଛନ୍ତି, ଆଜି ଆମେ ତାକୁ କେବଳ କୋଟ୍ କରିଛୁ ଏବଂ ସେଥିରେ କୁହାଯାଇଛି ଅସ୍ମିତା ହେଉଛି ଗୋଟେ ବିଶେଷ୍ୟ। ବି ଲେଖା ହେଇଛି ଗୋଟେ ବିଶେଷ୍ୟ। ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମପରିଚିତି, ଏଟା ହେଉଛି ଅସ୍ମିତା। ତେଣୁ ଅରୁଣ ଭାଇ ଯେଉଁ କଥା ବର୍ତ୍ତମାନ ମୁଁ ଶୁଣିଲି କହୁଥିଲେ, ନିଶ୍ଚିତ ଭାବରେ ମୋଠୁ ଅଧିକ ଜ୍ଞାନ ତାଙ୍କର, ମୋଠୁ ଅଧିକ ଅନୁଭବ ଅନୁଭୂତି ତାଙ୍କର, ତାଙ୍କ କଥାକୁ ସମ୍ମାନ ଜଣାଉଛି। କିନ୍ତୁ ସେ ଯେଉଁ କଥା କହୁଛନ୍ତି କୌଣସି ଗୋଟେ ଅଭିଧାନରୁ ଆଣିକି ଉଠେଇ ଦେଇଛନ୍ତି, ସେ କଥା ନୁହେଁ। ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ। ଏବଂ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଯଦି ଆମେ ବ୍ୟାଖ୍ୟାନ କରିବା, ବୁଝେଇବା, ଇଏ ମତେ ଲାଗୁଛି ଇଏ କେବଳ ଶବ୍ଦରେ ବା କାଗଜ କଲମରେ ଲେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ବରିଷ୍ଠ ସଦସ୍ୟ ଅନୁପ କୁମାର ସାହୁ ମହୋଦୟ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଓଡ଼ିଆ ଅଭିଧାନରେ ଅସ୍ମିତା ଶବ୍ଦର ଅର୍ଥ କ'ଣ ଓ ଓଡ଼ିଆ ଅସ୍ମିତା ଶବ୍ଦର ବ୍ୟାଖ୍ୟା କହିବେ କି? ତ ଓଡ଼ିଆ ଅଭିଧାନର ଆମେ ଯେଉଁ ଉତ୍ତର ଦେଇଛୁ, ଚଳନ୍ତି ଓଡ଼ିଆ ଅଭିଧାନ। ଆମେ ସରକାରୀ ଲୋକ, ଆମେ ଉତ୍ତରଟା ବି ସରକାରୀ ହେବା ଦରକାର। ଆଉ ଏ ଚଳନ୍ତି ଓଡ଼ିଆ ଅଭିଧାନଟା ସେ କହିଲେ କୋଉ ଗୋଟେ ଅଭିଧାନରୁ ଆଣିକି ଦେଇ ଦେଇଛନ୍ତି। ମୁଁ କହିବାକୁ ଚାହୁଁଛି, ଏଟା ହେଉଛି 2017 ମସିହାରେ ଏ ଚଳନ୍ତି ଓଡ଼ିଆ ଅଭିଧାନଟି ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଆ ସାହିତ୍ୟ ଏକାଡେମୀ ପ୍ରକାଶିତ କରିଥିଲା 2017 ମସିହାରେ ଏ ଚଳନ୍ତି ଅଭିଧାନକୁ। 2020 ମସିହାରେ ଏହାକୁ ପୁନଃ ପ୍ରକାଶିତ କରାଯାଇଥିଲା। ତେଣୁ ସେ ସମୟର ସରକାର ଅସ୍ମିତାର ଶବ୍ଦଟା ଯାହା ବୁଝିଛନ୍ତି, ଆଜି ଆମେ ତାକୁ କେବଳ କୋଟ୍ କରିଛୁ ଏବଂ ସେଥିରେ କୁହାଯାଇଛି ଅସ୍ମିତା ହେଉଛି ଗୋଟେ ବିଶେଷ୍ୟ। ବି ଲେଖା ହେଇଛି ଗୋଟେ ବିଶେଷ୍ୟ। ମୁଁ ପଣ, ଅହଂଜ୍ଞାନ, ମୁଁ ଭାବ, ମୁଁ ଅଛି, ଏହି ଭାବ ବା ଆତ୍ମପରିଚିତି, ଏଟା ହେଉଛି ଅସ୍ମିତା। ତେଣୁ ଅରୁଣ ଭାଇ ଯେଉଁ କଥା ବର୍ତ୍ତମାନ ମୁଁ ଶୁଣିଲି କହୁଥିଲେ, ନିଶ୍ଚିତ ଭାବରେ ମୋଠୁ ଅଧିକ ଜ୍ଞାନ ତାଙ୍କର, ମୋଠୁ ଅଧିକ ଅନୁଭବ ଅନୁଭୂତି ତାଙ୍କର, ତାଙ୍କ କଥାକୁ ସମ୍ମାନ ଜଣାଉଛି। କିନ୍ତୁ ସେ ଯେଉଁ କଥା କହୁଛନ୍ତି କୌଣସି ଗୋଟେ ଅଭିଧାନରୁ ଆଣିକି ଉଠେଇ ଦେଇଛନ୍ତି, ସେ କଥା ନୁହେଁ। ସରକାରୀ ପ୍ରୋତ୍ସାହନରେ ବା ସରକାରୀ ପୃଷ୍ଠପୋଷକତାରେ ପ୍ରକାଶିତ ଅଭିଧାନରୁ ଆମେ କହୁଛୁ। ଏବଂ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ଯଦି ଆମେ ବ୍ୟାଖ୍ୟାନ କରିବା, ବୁଝେଇବା, ଇଏ ମତେ ଲାଗୁଛି ଇଏ କେବଳ ଶବ୍ଦରେ ବା କାଗଜ କଲମରେ ଲେଖିବା ମୋ ପକ୍ଷେ ସମ୍ଭବପର ନୁହେଁ। ଅସ୍ମିତାକୁ ଯଦି ଆପଣ କହିବେ, ଅସ୍ମି, ଅହମ୍ ମାନେ ମୁଁ ଅଛି, ତା ହେଉଛି ଭାବ, ମୁଁ ଅଛିର ଭାବ। ଯଦି ଓଡ଼ିଶାର ଜନମାନସରେ, ଓଡ଼ିଶା ଜନକଲ୍ୟାଣରେ, ଓଡ଼ିଶା କଳା ସଂସ୍କୃତି ଐତିହ୍ୟ ପରମ୍ପରାରେ ରହିବାର ଭାବଟା ହେଉଛି ଅସ୍ମିତା, ଓଡ଼ିଆ ଅସ୍ମିତା। ଆପଣ ଭବିଷ୍ୟତରେ ଯଦି ରହିବେ, ଭବିଷ୍ୟତରେ ଓଡ଼ିଆ ଭାଷା କେଉଁ ସ୍ଥାନରେ ଥିବ, ସେଠି ଆପଣ ଆପଣଙ୍କର ଯଦି ଅସ୍ତିତ୍ୱଟାକୁ ଖୋଜିବେ, ସେଟା ଆପଣଙ୍କର ଅସ୍ମିତା ରହିବ। ତେଣୁ ଇଏ ଗୋଟେ କଳାତ୍ମକ ବିଷୟବସ୍ତୁ, ଗୋଟେ ସୃଜନାତ୍ମକ ବିଷୟବସ୍ତୁ। ତେଣୁ ସିଏ ଯେଉଁ ପ୍ରକାର ସିଧାସଳଖ ପ୍ରଶ୍ନ କରିଥିଲେ ଅଭିଧାନରେ କ'ଣ ଅର୍ଥ ଅଛି ଏବଂ ସରକାରଙ୍କ ଦ୍ୱାରା 2017 2020 ମସିହାରେ ପ୍ରକାଶିତ ଅଭିଧାନର କଥା, ଅଭିଧାନରେ ଉଲ୍ଲେଖ ଥିବା ବ୍ୟାଖ୍ୟାଟାକୁ ଆମେ ଏଠି ସ୍ଥାନିତ କରିଛୁ। ଏବଂ ଆଦରଣୀୟ ସମ୍ମାନୀୟ ଅରୁଣ ଭାଇ କହୁଥିଲେ ଯେ ସରକାର କିଛି କଥା କହିଲେ ଆଉ କିଛି କଥା ଲୁଚେଇ ଦେଲେ। ତେଣୁ ଲୁଚେଇ ଦେବାର ଅର୍ଥ ଅରୁଣ ଭାଇ ଜାଣିଛନ୍ତି, ସେ ଜାଣିଛନ୍ତି, ପୁଣି ପ୍ରଶ୍ନ କାହିଁକି କରୁଛନ୍ତି? ଅସ୍ମିତା ଗୋଟେ ସରକାର ନିରବ ରହିବା, ମୁଁ ଭାବକୁ ପ୍ରକାଶ କରୁଛି, ଅହଂ ଭାବକୁ ପ୍ରକାଶ କରୁଛି। ନିଜେ ମାନ୍ୟବର ସଦସ୍ୟ ଅରୁଣ ଭାଇ କିଛି ଦିନ ତଳେ କହିଛନ୍ତି ଅହଙ୍କାର କାରଣରୁ ବିଜେଡି ସରକାରରୁ ଯାଇଛି। ତ ସେ ଯୋଉ କଥାଟା ନିଜେ କହୁଛନ୍ତି, ସେ ଆମ ଉପରୁ କାହିଁ ଆଣୁଛନ୍ତି? ଆମେ ତ ଏ କଥା କହୁନା, ନିଜେ ଅରୁଣ ଭାଇ କହୁଛନ୍ତି। ଅସ୍ମିତା ଗୋଟେ ବଡ ମୁଦ୍ଦା ଥିଲା ଆପଣଙ୍କର କେବଳ ନିର୍ବାଚନ। ଅରୁଣ ନୁହନ୍ତି, ବିଜେଡି ଓଡ଼ିଆ ଅସ୍ମିତା ଭୁଲି ଯାଇଥିଲା। ଅସ୍ମିତାକୁ ମୁଦ୍ଦା କହିକି ଆମେ ଅସ୍ମିତାଟାକୁ ସଂକୁଚିତ କରିବା ନାହିଁ। ଅସ୍ମିତା ଆଧାରରେ ସରକାର ଗଠନ ହେଇଛି। ଅସ୍ମିତା ଗୋଟେ ରାଜନୈତିକ ମୁଦ୍ଦା ନୁହେଁ, ଇଏ ପ୍ରତ୍ୟେକଟି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ। ଆପଣ ପ୍ରଭୁ ଜଗନ୍ନାଥଙ୍କ ଠାରୁ ଆରମ୍ଭ କରିକି ବିଶର ମହାନ୍ତିଙ୍କ କଥା ପର୍ଯ୍ୟନ୍ତ କୁହନ୍ତୁ, ରାଣୀପୁର ଝରିଆଲ ଠାରୁ ଆରମ୍ଭ କରିକି ମାଲକାନଗିରି କି ଆପଣ ମୟୂରଭଞ୍ଜର କଥା କୁହନ୍ତୁ, ସବୁ କ୍ଷେତ୍ରରେ ଓଡ଼ିଆତ୍ୱକୁ ଜାହିର କରିବାର ଯଦି କୌଣସି ବ୍ୟବସ୍ଥା ଥାଏ, ତାହା ଓଡ଼ିଆ ଅସ୍ମିତା କହିଲେ ଭୁଲ ହେବ ନାହିଁ। ତେଣୁ ମୁଦ୍ଦା ଭାବରେ କେବେ ବି ଆମେ ରାଜନୈତିକ ମୁଦ୍ଦା ଭାବେ ଦେଖୁନି, ସାଧାରଣ ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ ଥିବା ବିଷୟବସ୍ତୁ ଆଧାରରେ ଦେଖୁ। ଅସ୍ମିତାର ଅର୍ଥ ବୁଝି ଟେକି ଦେଇଥିଲେ କି ଶାସନ କ୍ଷମତା। ବିଜେଡି? ସାଧାରଣ ଲୋକ କହିଛନ୍ତି ବିଗତ ଦିନରେ ଏବଂ ସାଧାରଣ ଲୋକ କରିକି ଦେଖେଇ ସାରିଛନ୍ତି। ୟା ଉପରେ ଆଉ ଅଧିକ ଆମେ ଆଲୋଚନା କରିବା ଉଚିତ ନୁହେଁ। କିନ୍ତୁ ଅସ୍ମିତାଟା ଗୋଟେ ସଂକୁଚିତ ବିଷୟବସ୍ତୁ ନୁହେଁ। ଆପଣ କେବଳ ଅସ୍ମିତାଟାକୁ ଗୋଟେ ଅତୀତର ଜିନିଷ ସହିତ ବି ତାକୁ ସାମିଲ କରିବା ଉଚିତ ନୁହେଁ। ଭବିଷ୍ୟତରେ ଯଦି, ମୁଁ ସବୁ ଜାଗାରେ କହୁଛି, ଆଜି ବି ଆପଣମାନଙ୍କୁ କହୁଛି, ଆଗରୁ ତାଳପତ୍ର ପୋଥିରେ ଲେଖା ହେଉଥିଲା, ଏବେ କାଗଜରେ ଲେଖା ହେଉଛି। ଆଗକୁ ଆମେ କ୍ଲାଉଡକୁ ଯିବା। ସେ କ୍ଲାଉଡରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଯଦି ଆମ ଭାଷାକୁ ଖୋଜିକି ନ ପାଇବା, ସେଠି ବି ଆମ ଅସ୍ମିତା ରହିଲା ନାହିଁ। ତେଣୁ ଅସ୍ମିତାର ଅର୍ଥ ହେଉଛି ଯେକୌଣସି ସ୍ଥାନ, କାଳ, ପାତ୍ର, ପରିପ୍ରେକ୍ଷୀରେ ଆମର ଅସ୍ତିତ୍ୱର ଭାବଟାକୁ ପ୍ରଦର୍ଶିତ କରିବା। ତା ତ ଭାବକୁ ହିଁ ବୁଝଉଛି, ପ୍ରଦର୍ଶିତ କରିବାଟା ହେଉଛି ଅସ୍ମିତା। ଆଉ ଗୋଟେ କଥା, ମୁଁ ଭାବ, ଅହଂ ଭାବ। ଦେଖନ୍ତୁ, ଅହଙ୍କାର, ଅହଂ ଭାବ, ଇଏ ନକାରାତ୍ମକ ଶବ୍ଦ ନୁହେଁ, କିନ୍ତୁ ଏହାର ପ୍ରୟୋଗ କୋଉ ସ୍ଥାନରେ ହେଉଛି, ସେଇଟା ହେଉଛି ନକାରାତ୍ମକ। ଆମର ବରପୁତ୍ର ମାନେ ବି କହିଛନ୍ତି, ମୋ ଅହଙ୍କାରଟାକୁ ତମେ ଖରାପ ଅର୍ଥରେ ନିଅନି, ଅହଙ୍କାର ହେଉଛି ମୋର ସ୍ୱାଭିମାନ। ଓଡ଼ିଆ ଭାବରେ ଆମେ ନିଜର ଅହଂ ଭାବକୁ ପ୍ରଦର୍ଶିତ କରିବାଟା ଭୁଲ ନୁହେଁ। ଓଡ଼ିଆ ଭାବରେ ଆମେ ଆମର ଗର୍ବ, ଆମେ କହିପାରିବା ଗୋଟେ ବ୍ୟକ୍ତି ବିଶେଷ, ବ୍ୟକ୍ତିଟିର ଗର୍ବ ହେଇଗଲାଣି, ଏଇଟା ନକାରାତ୍ମକ ଭାବରେ ବ୍ୟବହାର ହେଲା। କିନ୍ତୁ ଆମେ ଯେତେବେଳେ କହୁଛନ୍ତି କୋଣାର୍କ ମନ୍ଦିର ଆମର ଗର୍ବ, ଏ ଗର୍ବଟା ସକାରାତ୍ମକ ଭାବରେ ବ୍ୟବହାର ହେଉଛି। ତେଣୁ ବ୍ୟାଖ୍ୟାନ ଯେଉଁଭଳି କରାଯାଇଛି, ତାର ଶବ୍ଦର ପ୍ରୟୋଗଟା ନିର୍ଭର କରୁଛି ଯେ ଏଇଟା କୋଉ ଭାବରେ ବ୍ୟବହାର କରାଯାଇଛି। ସେ।